ଦ୍ୱିତୀୟ ଓଷା ସ୍ପେଶିଆଲ ଘାଣ୍ଟ ତରକାରୀ, ନିରାମିଷରେ ଦେଖିବାକୁ ମଧ୍ୟ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଚାଲନ୍ତୁ ବନେଇବା। Hello everyone, welcome back to my YouTube channel Radhita Lifestyle। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ତ ମୋ ବ୍ଲଗ୍ ସବୁ କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଯଦି ନୂଆ କରିକି ଆସିଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଚିପି ଦେବେ, ଯାହାଦ୍ୱାରା କି ମୋର ସର୍ବପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ହିଁ ଯାଇକି ପହଞ୍ଚି ପାରିବ। ତ ଆଜି ଏମିତି ଦ୍ୱିତୀୟ ଓଷା ଥିଲା। ସମସ୍ତଙ୍କ ଘରେ ତ ଘାଣ୍ଟ ହେଇଥିବ ଦ୍ୱିତୀୟ ଓଷା ସ୍ପେଶିଆଲ, ଆଉ ଆମ ଘରେ ବି ହେଇଥିଲା ଆଜି ଘାଣ୍ଟ। ଆଉ ଚାଲନ୍ତୁ ଦେଖିବା। ହେଇଥିଲା ବୋଲି ହବ ଘାଣ୍ଟ, ହେଇନ ମାନେ ହେଇନି, ହବ ଫିଲହାଲ। ଆଉ ଚାଲନ୍ତୁ ଦେଖିବା, ଘାଣ୍ଟର ସବୁ ପ୍ରିପାରେସନ୍ କରିବା। ଆଉ ବ୍ଲଗ୍ଟି ଟିକେ ମଝିରେ ମଝିରେ ବନ୍ଦ ହେଇଯାଉଛି, କାହିଁକିନା ମୋତେ ମୋ ଦେହ ଟିକେ ଭଲ ଲାଗୁନି। ଯେବେ ବି ଭଲ ଲାଗୁଛି, ସେ ଭାବୁଛି ବ୍ଲଗ୍ ବନେଇବି। ଆଉ ଆଜି ଭାବିଲି, ତଥାପି ମୁଁ କେବଳ ଭାତ ହିଁ କରୁଛି, ଆଉ ତରକାରୀ ଟିକେ ମାମା ସବୁ ମାନେ କରିବେ, ଆଉ ମୁଁ ଖାଲି ଟିକେ ସାହାଯ୍ୟ କରିବା କଥା। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜିର ଦିନରେ। ତ ମୋ ସହିତ ବନେଇ ରୁହନ୍ତୁ। ଚାଲନ୍ତୁ। ଏଠି ଗଜମୁଗ, ବୁଟ ଆଉ ହେଉଛି ମଟରକୁ ସିଝେଇବାକୁ ଛାଡ଼ି ଦେଇଥିଲୁ। ସେ ସିଝିଗଲା ପରେ ଦେଖିପାରୁଥିବେ, କଲର୍ଟା ପୁରା କଳା ପାଣି ହେଇଯାଇଛି। ଯେହେତୁ ମୁଗଟା ପଡ଼ିଛି, ହଳଦୀ ପକେଇଥିଲି ମୁଁ, ତଥାପି ମାନେ କାଳିଆ କାଳିଆ ଦେଖାହେଉଛି ମୁଗ କଲର୍ ଯୋଗୁଁ। ଦେଖିପାରୁଥିବେ କେମିତି ପୁରା ସିଝି ଯାଇଛି ପୁରା ଭଲସେ। ଗୋଟେରୁ ଦୁଇଟା ସିଟିରେ ମୋର ସିଝି ଯାଇଥିଲା ସବୁ ମୁଗ ହେରିକି। କାଲି ରାତିରୁ ହିଁ ମୁଁ ବୁଟ ଆଉ ମୁଗକୁ ବତୁରେଇକି, ମାନେ ତାକୁ କନାରେ ବାନ୍ଧିକି ଛାଡ଼ିଦେଇଥିଲି ଗଜା ହେବା ପାଇଁ। ବୁଟ ଟିକେ ଗଜା ହେଇନଥିଲା, ଯେହେତୁ ପାଗଟା ଟିକେ ବର୍ଷା ପାଗ ଦେଇଛି, କିନ୍ତୁ ମୁଗ ପୁରା ଗଜା ହେଇଯାଇଥିଲା, ଦେଖିପାରୁଥିବେ। କାଲି ରାତିରୁ ମୁଁ ଗୋଟେ କପଡ଼ାରେ ଭିଡ଼ିକି ତାକୁ ଛାଡ଼ି ଦେଇଥିଲି ଗଜା ହେବା ପାଇଁ। ଏବେ ମସଲା ମସଲା କରିବା। ସେ ଗୋଟା ମସଲା ହିଁ ନେଇଛି। ମୁଁ ନେଇଛି ଏଠି ଗୋଟେ ଡେକ୍ଚିରେ କିଛି ପାଣି ନେଇଯାଇଛି ଗରମ କରିବା ପାଇଁ। ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି ମୁଁ, ଆଉ ତେଜପତ୍ର ଦୁଇଟା ପକାଇଛି। ସେପଟେ ମସଲା ପାଇଁ ପିଆଜ ଆଉ ରସୁଣ ଆଉ ଟମାଟୋ, ଅଦା, ଏଗୁଡ଼ା ସବୁ ଗ୍ରାଇଣ୍ଡ କରିବା ପାଇଁ ରଖିଦେବା। ମୁଁ ଟିକେ ଆଗରୁ ସେଗୁଡ଼ା ସବୁ ଗ୍ରାଇଣ୍ଡ କରିଦେଇଥିଲି। ଏବେ ପାଣି ତ ଆମର ପୁରା ଫୁଟିଗଲାଣି। ଏବେ ତା ଦେହରେ ପରିବା ଆଡ଼୍ କରିବା। ପରିବା ଦେହରେ ମୁଁ ପକାଇଛି ବିନ୍ସ ଆଉ ବାଇଗଣ, କଖାରୁ, ଆଳୁ, ଯେଉଁ ମାଟି ଆଳୁ ଆଉ ସାରୁ କିଛି ପକାଇଛି। ଆପଣ ଚାହିଁଲେ ବନ୍ଧାକୋବି ଆଉ ବନ୍ଧାକୋବି ହେରିକା ବି ଆଡ଼୍ କରିପାରିବେ ଆପଣ ଏଥିରେ। ମୁଁ କାଙ୍କଡ଼, ପୋଟଳ ଏସବୁ ଆଡ଼୍ କରିଛି, ଯେହେତୁ ଥିଲା ଘରେ ସେଥିରୁ ଆଡ଼୍ କରିଛି। ଆଉ 2ରୁ 3 ମୁଠା ଖଣ୍ଡେ ମୁଁ ମୁଗ, ଯେଉଁ ଗଜା ମୁଗ, ତାକୁ ଆଡ଼୍ କରିଛି। ମାନେ ପକାଇବାର ଜଷ୍ଟ କେତେ ମିନିଟ୍, ଟିକେ ଫୁଟିଗଲା ପରେ, ଗୋଟେ ଥର ଫୁଟିଗଲା ପରେ ତା ଦେହରେ ଆମେ ଗଜାମୁଗ ଆଡ଼୍ କରିବା। 3-4 ମୁଠା ମୁଁ ଗଜାମୁଗ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆଉ ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆଜି ସ୍ପେଶାଲ୍ ଘାଣ୍ଟ ତରକାରୀ, ଆହୁରି ବି କେତେ କ'ଣ ପଡ଼େ ଏଥିରେ, ସୋଲା ବୁଟ ହେରିକି ପକାଇ ପାରିବେ କିଛି। ମୁଁ ମସଲା କଷିବା ପାଇଁ କିଛି ଜିରା ପ୍ରଥମେ ଫୁଟେଇ ଦେଇଛି। ଜିରା ପକାଇ ସାରିଲା ଟିକେ ଚିନି ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ମୁଁ। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଆଉ ଟିକେ ଚିନି ପକାଇଲେ କଲର୍ଟା ତା'ର ମାନେ ବଢ଼ିଆ କଲର୍ ଆସିଥାଏ। ଏବେ ୟା ଦେହରେ ଆମେ କିଛି ପିଆଜକୁ ଆଡ଼୍ କରିବା। ତ ସେପଟେ ଦେଖିପାରୁଥିବେ, ପୁରା ଗୋଟେ ଫୁଟଣ ଆସିଗଲାଣି ତରକାରୀର। ସେ ଯେଉଁ ସିଝା ରଖିଥିଲି ମୁଁ, ସେ ସିଝାକୁ ଏଥିରେ ଆଡ଼୍ କରୁଛି। ଟିକେ ଆଗୁଆ ସିଝେଇକି ରଖିଦେବେ, ନହେଲେ ଆଗ ତାକୁ ସିଝେଇବେ, ତାପରେ ମାନେ ପରିବା ସିଝି ଯାଇଥିବ କିନ୍ତୁ ସେଗୁଡ଼ା ସବୁ ସିଝି ନଥିବ। ଏଠି ମୁଁ ପିଆଜକୁ ଭାଜିବାକୁ ଛାଡ଼ି ଦେଇଛି। ପିଆଜ ଆମର ଭାଜି ହେଉଛି ଇଆଡ଼େ। ଭଜା ଭିତରେ ମସଲା ଆଡ଼୍ କରିବା। ୟା ଦେହରେ ସେଇ ଯେଉଁ ମସଲା ଫାଇନ୍ ପେଷ୍ଟ ବନେଇଦେବେ, ଗୋଟା ଗୋଟା ଜମା ବି ରଖିବେନି। ଗରମ ମସଲା ଟାଇପ୍ର ଯେଉଁ ଅଛି ଧନିଆ ହେରିକା, ତାକୁ ଏବେ ମୁଁ ଫାଇନ୍ ପେଷ୍ଟ ବନେଇକି ତାକୁ ଆଡ଼୍ କରିଛି ଏଥିରେ ମୁଁ। ତ ମୁଁ ମାନେ କୁକିଂ ଭିଡ଼ିଓ ତ କହିବିନି, ମୁଁ ଡେଲି ରୁଟିନ୍ର ଭିଡ଼ିଓ କହିବି, କାହିଁକିନା କୁକିଂ ଭିଡ଼ିଓ ଯଦି ବନେଇବାକୁ ହେବ ବହୁତ ସାରା ପ୍ରୋସେସ୍ ଥାଏ ଆଉ ବହୁତ ଜିନିଷ ମୁଁ ସ୍କିପ୍ କରୁଛି, କାହିଁକିନା ମୁଁ ମୋ ଡେଲି ରୁଟିନ୍ ଅନୁସାରେ ଭିଡ଼ିଓ ବନାଉଛି, କୁକିଂ ଷ୍ଟାଇଲ୍ର ଭିଡ଼ିଓ ଜମା ବି ବନାଉନି। ଏଠି ମୁଁ ଟମାଟୋ ବି ପିରିକି ଆଡ଼୍ କରିଛି, ଯଦି ଲଙ୍କା ଗୁଣ୍ଡ ଦେଇଛି, କାଶ୍ମୀର ଚିଲି ଗୁଣ୍ଡ। ଆପଣ ପିଲାଙ୍କ ଅନୁସାରେ ହିଁ, ଯଦି ଛୋଟ ପିଲା ଅଛନ୍ତି ତାହେଲେ ସ୍କିପ୍ ବି କରିପାରିବେ। ଘାଣ୍ଟ ଟିକେ ରାଗ ନହେଲେ ଭଲ ଲାଗେନି। ଆଉ ଏଥିରେ ମାଛ ପକେଇଲେ ବି ଘାଣ୍ଟ ଟେଷ୍ଟ ବଢ଼ିଆ ଆସେ, ମାଛ ଫ୍ରାଏ କରିକି ଦେଲେ। ଆଉ ମାଛ ଆମର ପଡ଼ିବନି, ଆମର ସାଧାରେ ହେବ। ଆଇଁଷ ବାଲାଙ୍କ ପାଇଁ ଅଲଗା କ'ଣ ହେବ, ଇଏ ସାଧାରେ ହେବ ଘାଣ୍ଟ ତରକାରୀ। କିଛି ଲଙ୍କାଗୁଣ୍ଡ ମୋତେ ଟିକେ କମ୍ ଲାଗିଲା, ସେଥିଲାଗି ମାମାଙ୍କୁ କହିଲି, ମାମା ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦିଅ, କାହିଁକିନା ଆମ ଘରେ ଟିକେ ସମସ୍ତେ ରାଗ ଖାଆନ୍ତି ନା, ଛୋଟ ଛୁଆ ବି କେହି ନାହାନ୍ତି। ତ ସେଥିଲାଗି ମୁଁ କହିଲି, ମାମା ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦିଅ, କାହିଁକିନା ଲଙ୍କାଗୁଣ୍ଡ ନହେଲେ ଖାଇବାଟା ପୁରା ବେକାର ହେଇଯାଏ, ମୋ ପାଇଁ ଖାଇବା ବେକାର ହେଇଯାଏ। ନଡ଼ିଆକୁ କୋରି ଦେଇଥିଲି ମୁଁ, ମାମା ସେପଟେ କରୁ ମସଲା କଷୁ କଷୁ। ଏବେ ମୁଁ ସେଇ ନଡ଼ିଆକୁ ଆଡ଼୍ କରୁଛି। ଗୋଟେ ନଡ଼ିଆକୁ ପୁରା ଭାଙ୍ଗିକି କୋରିକି ଦେଇଥିଲି, ଗୋଟାକରୁ ଅଳ୍ପ ଟିକେ ନାକୁ ରଖିକି ଆଉ ସବୁ ଆଡ଼୍ କରିଦେଇଛି। ସେପଟେ ମସଲାରୁ ବି ଆମର ତେଲ ପୁରା ଛାଡ଼ିଗଲାଣି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଟିଛି। ତ ୟା ଦେହରେ ଏବେ ମସଲା ଆଡ଼୍ କରିବା। ଦ୍ୱିତୀୟ ଓଷା ଘାଣ୍ଟଟା ଆକ୍ଚୁଆଲି ଟିକେ ସ୍ପେଶାଲ୍ ଥାଏ, ବାସ୍ନା ତା'ର ବି ବହୁତ ମସ୍ତ ଥାଏ। ସବୁବେଳେ ଆମେ ଏମିତି ପରିବା ପକା ତରକାରୀ ଏଇସବୁ ଡାଲି ହେରିକା ପକେଇକି, ବୁଟ ଡାଲି ହେଲା, ମୁଗ ହେଲା, ଏସବୁ ପକେଇକି ଏମିତି ତରକାରୀ କରୁ, କିନ୍ତୁ ଏଇ ଯେଉଁ ବାସ୍ନାଟା ଆସେନି। ଆକ୍ଚୁଆଲି ସବୁ ସେମ୍ ଥାଏ, କିନ୍ତୁ ଓଷା ଉପାସ ବେଳର ତରକାରୀର ବାସ୍ନା ଗୋଟେ ଅଲଗା ଥାଏ। ଏଠି ଦେଖିପାରୁଥିବେ ମୁଁ ଗୋଟେ କଣ୍ଟେନର୍କୁ କାଢ଼ି ଦେଉଛି, ମାନେ ଟିକେ ପାଣି ପାଣି ରଖିଛି, କାହିଁକିନା ବହଳିଆ ଟେକ୍ସଚର୍ ଆମ ଘରେ କାହାକୁ ବି ଭଲ ଲାଗେନି, ମୋତେ ବି ଆଜିର ପିଲାବେଳେ ଭଲ ଭିଡ଼ିଓଟି ଲାଗେନି। କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ଦେଖିପାରୁଥିବେ ମୋ ସେକ୍ସନରେ ତରକାରୀ ଜଣାଇବେ। ପୁରା ରେଡ଼ି ଯଦି ଭଲ ହେଇଯାଇଛି। ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଘରେ ଆଉ ମୋ ନିହାତି ରେସିପି ଆଜିର କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା କହୁଛି କି ପ୍ରାୟ କମେଣ୍ଟ ସେକ୍ସନରେ ମୁଁ ଦେଖୁଛି କି କହୁଛନ୍ତି କି ରୋଷେଇ ଭିଡ଼ିଓ ଅପଲୋଡ଼ କରନ୍ତିନି। ଆକ୍ଚୁଆଲି ମୁଁ ରୋଷେଇ ଭିଡ଼ିଓ କିଛି ବି ଅପଲୋଡ଼ କରୁନି, ଆଉ ମୋ ଡେଲି ବେସିକ୍ର ଯେତିକି ରୋଷେଇ ମୁଁ ସେଗୁଡ଼ାକ ହିଁ ଅପଲୋଡ଼ କରୁଛି, ନା କି ରୋଷେଇ ଭିଡ଼ିଓ ଅପଲୋଡ଼ କରୁଛି। ରୋଷେଇରେ କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁନି। ଆଉ ଯାଇକି ଯେହେତୁ ମୁଁ ମୋ ଡେଲି ଲାଇଫଷ୍ଟାଇଲ୍ର ଭିଡ଼ିଓ ସେୟାର କରୁଛି, ତ ମୋ ଡେଲି ଲାଇଫଷ୍ଟାଇଲ୍ରେ ବି କୁକିଂ ଭିଡ଼ିଓ ଯାଉଛି। ମୋ ଦିନ ମାନେ କ'ଣ ସବୁ ଖାଉଛୁ, କ'ଣ ନାହିଁ, କ'ଣ ସବୁ ବନଉଛି, ସେ ଭିଡ଼ିଓ ଯାଉଛି, ନା କି ମୁଁ ୟୁଟ୍ୟୁବରେ କୌଣସି ବି ରୋଷେଇ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ହୋମ୍ ଟୁର୍ ବହୁତ ଜଲ୍ଦି ଆଣିବି। ଆଉ ଟିକେ ସସ୍ପେନ୍ସ ରହିବା ନିହାତି ଦରକାର। ଫାଷ୍ଟରୁ ସବୁ ଯଦି ଦେଖିଦେବେ ତାହେଲେ ସସ୍ପେନ୍ସ କେଉଁଠୁ ଆସିବ? ଟିକେ ଟିକେ ସସ୍ପେନ୍ସ ନେଇକି ସବୁ ଦେଖିବା ଉଚିତ। ଆଉ ମୁଁ ସେଇଆ କହୁଥିଲି କି ରୋଷେଇର କୌଣସି ପର୍ଟିକୁଲାର ଭିଡ଼ିଓ ମୁଁ ଆଣୁନାହିଁ, ଯେମିତିକି ମୁଁ କିଛି ସାମଗ୍ରୀ ବି ସ୍କିପ୍ କରିଦେଉଛି, କାହିଁକିନା ମୋ ଡେଲି ବେସିକ୍ ଅନୁସାରେ ହିଁ ମୁଁ ରୋଷେଇ ଭିଡ଼ିଓ ଆଣୁଛି, ମାନେ ମୁଁ ଯାହା ଘରୋଇ ରୋଷେଇ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓର ନ୍ୟୁ ବ୍ଲଗ୍ର ସହିତ। ଆପଣମାନଙ୍କ ସହିତ ପୁଣି ଥରେ ନିହାତି ଭାବେ ଭେଟ ହେବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ।